ନିଜେ ଦହିବରା ଚୋରି କରି ଅନ୍ୟକୁ କ'ଣ କହୁଛୁ? ଖଟା ପାଣି ଆଳୁ ଭର୍ତ୍ତାରେ ଘାଣ୍ଟି ହେଉଥିବା ମଣିଷ ପୁଣି ମୋ ଘରେ ଦହିବରା ଖାଇବାର ସ୍ୱପ୍ନ ଦେଖୁଛି? ତୋର ତ ମୋ ଘରେ ବାସି ବରା ଖାଇବାର ବି ଷ୍ଟାଣ୍ଡାର୍ଡ ନାହିଁ। ଚନ୍ଦା, ସେ ବାସି ଭୁବନ ଫୋପାଡ଼ରେ ସେ ପଳେଇ ଯିବେ, ନହେଲେ ଜମା ବି ଯିବେନି ସେ। ହଗୁରାଇ ଚାଲ ପଳେଇଆ, ନହେଲେ କହିଲେଣି ବାସି ଭୁବନି ଫୋପାଡ଼ିବେ। ମତେ କ୍ଷମା କରିଦେବ। ଆଜି ମୁତୁରୀର ବାହାଘର ବୋଲି ଛାଡ଼ି ଦଉଛି, ନହେଲେ ଖଟା ପାଣିରେ ରାଗ ମିଶେଇକି ସମସ୍ତଙ୍କ ପଛପଟୁ ନିଆଁ ବାହାର କରିଦେଇଥା। ଚାଲେ ସୁକୁଟି। ଆରେ କୁଆଡ଼େ ଗଲା? ଜଲ୍ଦି ଆସ। ଏ ମାଇକିନିଆ ଗୁରାଙ୍କୁ ଭାରି ହବନି, ଆଉ କ'ଣ କରିବ ମଣିଷ। ଆରେ ହେ ଚନ୍ଦା, ଏଇ ମାଇକିନିଆ କହିଥିଲି ବୋଲି ତୋର ସବୁ ବାଳ ଉପାଡ଼ି ଦେଇଥିଲେ। ପୁଣି ମାଇକିନିଆ କହୁଛୁ? ତୋର ଆଉ ଯୋଉଠି ଯାହା ବାଳ ଅଛି ସବୁ ଉପାଡ଼ି ପକେଇବେ। ମୋ ଛୋଟ ହୃଦୟରେ ଯେତେ ଆଶା ଥିଲା। ଯା ମା, ଆମେ ତ ହନିମୁନ ଦିନ ଯାଇ ପହଞ୍ଚିବୁ। ଚନ୍ଦା ଦାଦା, ଆମେ ଟିକେ ଶୁକୁଟା ପାଖରେ ଅଛୁ। ଶୁକୁଟା, ତତେ ଶୁକୁଟି ତା ଗୁପଚୁପ ଖୁଆଇଲାନି ବୋଲି ମନ ଦୁଃଖ କରୁଛୁ ନା? ସେ ଖୁଆଇଥାନ୍ତାରେ, ତାର ଟିକେ ଆଗ ଦହିବରା ଖାଇବାକୁ ଇଚ୍ଛା ହେଲା, ସେ ଟିକେ ଚୋରି କଲା ବୋଲି ପାଡ଼ି ଅଙ୍କଲ, ଚନ୍ଦା ଦାଦା ଆଉ ଝୁମୁରି ଆଣ୍ଟି ମିଶିକି ହଗୁରାନାକୁ ମୁତୁରିକି ଏମିତି ବିଜିତ କଲେ, ସେ ନାଙ୍ଗୁର ଜାତି ଘରକୁ ପଳେଇ ଗଲେ। ମୋ କହିତେ ନାଳେଇଲାଣି, ମୁଁ ଯାଉଛି। ହ୍ୟୁମାନ ସାଗର ସଙ୍ଗ ବସି ଶୁଣୁଥାରେ। ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ।